ଏଠି କାଇଁ ରଖିଲ? ଚିତା କାଟିବାକୁ ରଖିଲି। ଓଲା ଓଲା ଉଠା। କଣ ହେଇଛି ତମେ ଦେଖଉଛୁ କଣ କରିବ? କଣ ଭାଇ ଏମିତି କାଇଁ ହଉଛୁ? ଭାଇ ଭାଇ ରୁହ ବା ଶଳା ମୋ ଜୀବନ ନର୍କ କରିଦେବୁ ଶଳା ତୁ। ହଁ ଗୋଟା ଜାଗା ଚିତା କଟୁଥିଲା ବଞ୍ଚିକି ଆଇ ଶଳା ପୁଣି ଇଠି ଆଣି ମୁଖ୍ୟମନ୍ତ୍ରୀ ଝିଅ ଗୋଟିଏ ବାଲ ଜାଣିଥିଲି ସେ ମୁଖ୍ୟମନ୍ତ୍ରୀ ଝିଅ ବୋଲି କହିଲେ। ବାଳଟା ହେବିନି ଶଳା ତୁ କା ଗାଣ୍ଡିରେ ହାତ ମାରିବାକୁ କହିଦେଇଛି ରେ ମୁଖ୍ୟମନ୍ତ୍ରୀ ଝିଅ। ଏ ହ୍ୟାଲୋ କଣ ହେଇଛି? ମୁଖ୍ୟମନ୍ତ୍ରୀ ଝିଅକୁ ନେଇ ପଳେଇଛି। ଆରେ ମୋ ଇଜ୍ଜତ ମତେ ଟିକେ ରଖ। ଆରେ ମୁଁ ମୁଖ୍ୟମନ୍ତ୍ରୀ ନା ଗାଁ ଚୌକିଆ ଡ୍ରାଇଭରଟା ଉଠେଇ ନେଇଛି। ତା ଫଟୋ କିଛି ଅଛି? ସବୁ ନ୍ୟୁଜ୍ ଚ୍ୟାନେଲରେ ଦିଅ। କିଛି ନାହିଁ ମୁଁ ଯାଇ